ହ୍ୟାଲୋ ପିଲାମାନେ, ସବୁ କେମିତି ଅଛ? ଆଜି ଷ୍ଟାର୍ଟ କରିବା ଜନ୍ମଭୂମି। କିଏ ଲେଖିଥିଲା? ଆମ ପଦ୍ମଚରଣ ପଟ୍ଟନାୟକ। 1 ନମ୍ବର କ୍ୱେଶ୍ଚନ୍ କ ଆମେ କ'ଣ ଲେଖିଛେ? ଆମେ ଯେଉଁ ଦେଶରେ ଜନ୍ମଲାଭ କରୁଛୁ, ତାହା କ'ଣ ବୋଲି କହିବା? ତ ଉତ୍ତର କ'ଣ ଲେଖିବା? ଆମ ଉତ୍ତର କ'ଣ ହେବ? ଯେଉଁ ଦେଶରେ ଆମେ ଜନ୍ମଲାଭ କରୁଛୁ, ତାହା ଆମେ ଜନ୍ମଭୂମି ବୋଲି କହିବା। କ୍ୱେଶ୍ଚନ୍ ନମ୍ବର ଖ କ'ଣ? ଜୀବନଧାରା କହିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଆମ ଉତ୍ତରରେ କ'ଣ ହେବ? ଜୀବନଧାରା କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସ ପ୍ରଭାବିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ଗ ଜନ୍ମଭୂମି କାହା ସହିତ ତୁଳନୀୟ? ତ ଏହାର ଆମ ଆନ୍ସର୍ କ'ଣ ହେବ? ଜନ୍ମଭୂମି ଆମ ମା ସହିତ ତୁଳନୀୟ। ନେକ୍ସଟ କ୍ୱେଶ୍ଚନ୍ ଆମ କ'ଣ ଅଛି? ପରିବାରରେ ଫୁଟିଲା ଫୁଲମାନେ କିଏ? ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ପିତା, ମାତା ଓ ଭାଇ ଓ ଭଉଣୀମାନେ। ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମଣି ଓ ମୁକ୍ତା କେଉଁଠି ସାଇତି ହୋଇ ରହିଛି? ଉତ୍ତର ହେଲା, ଆମ ଦେଶର ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିଜମାନଙ୍କର ମଣି ଓ ସାଗର ଗଭୀର ମୁକ୍ତା ସାଇତି ହୋଇ ରହିଛି। ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଜୟର ଜନ୍ମଭୂମି ସ୍ମୃତି ଆମର କି କର୍ତ୍ତବ୍ୟ ରହିଛି? ତ ଏହାର ଉତ୍ତର କ'ଣ ହେବ? ଜନ୍ମଭୂମି ଆମର ଜନନୀ ପରି। ଜନ୍ମଭୂମିର ଗୌରବ ରକ୍ଷା ଓ ତଥା ଦେଶବାସୀଙ୍କର ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନେ ନାମ ଲୋକମୁଖରେ କାଳେ କାଳେ ରୁହେ? ଏହାର ଆମ ଉତ୍ତର କ'ଣ ହେବ? ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣମାନଙ୍କର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲି ଭିକ୍ଷା ଥାଳି ଧରି ଘର ଘର ବୁଲିଛନ୍ତି, ଏହିପରି ଲୋକମାନଙ୍କର ମଙ୍ଗଳ ପାଇଁ ବହୁତ କଷ୍ଟ ସହିଛନ୍ତି, ସେହିମାନଙ୍କୁ ନାମ ଲୋକମୁଖରେ କାଳେ କାଳେ ହୋଇ ରୁହେ। ଆସ ଆମେ 2 ନମ୍ବର କରିବା। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଶବ୍ଦଟି ଅଛି, ତାକୁ ବାଛି ଅଲଗା କର। ଫାର୍ଷ୍ଟ ଷ୍ଟାର୍ଟ କରିବା କ। ବାୟୁ, ପବନ, ଆନନ୍ଦ, ଅନିଳ। ତ ଏହାର ଆନ୍ସର୍ କ'ଣ ହେବ? ଆନନ୍ଦ। ଜନନୀ, ମାତା, ମା, ପିତା। ଅଲଗା କ'ଣ ହେବ? ପିତା। ରବି, କବି, ସୂର୍ଯ୍ୟ, ତପନ। ତ କ'ଣ ଅଲଗା ହେବ? କବି। ବିହଗ, ନକ୍ଷତ୍ର, ଗମ, ପକ୍ଷୀ। ତ କ'ଣ ହେବ? ନକ୍ଷତ୍ର। ବଣ, ଜଙ୍ଗଲ, ପର୍ବତ, କାନନ। କ'ଣ ଅଲଗା ହେବ? ପର୍ବତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ତ କ'ଣ ମନେ ପକାଇ କବିତାଂଶକୁ ପୂରଣ କର। ତ କ'ଣ ଦେଇଛି? କ ନମ୍ବର କ'ଣ ଦେଇଛି? ଯାହାର ଫଳ ଶସ୍ୟ କରେ ଡେସ୍ ଧାରଣ। ତ କ'ଣ ହେବ? ଆମ ଜୀବନ। ଯାହାର ଫଳ ଶସ୍ୟ କରେ ଜୀବନ ଧାରଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଘରେ ଯେ ଦେଶ ଅଛନ୍ତି ମୋର ପ୍ରିୟ, ସେ ତ କ'ଣ ହେବ? ପରିବାର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ନେକ୍ସଟ କ୍ୱେଶ୍ଚନ୍ ଆମ କ'ଣ? ଗ ସ୍ନେହରେ ପିତୁଳା ଡେସ୍ ସକଳ। ତ ଏହାର ଉତ୍ତର ହେବ ଭାଇ ଓ ଭଉଣୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଅସଂଖ୍ୟ ନକ୍ଷତ୍ର ସଭେ ସୁନୀଳ। ତ ଏହାର ଉତ୍ତର କ'ଣ ହେବ? ଆକାଶେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେ ଦେଶେ କାନନେ ସଭେ। ତ ଏହାର ଉତ୍ତର କ'ଣ ହେବ? କେତେ ତରା ଫୁଲ। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର, ସରଳ ଭାଷାର ଅର୍ଥ ବୁଝାଇ ଲେଖ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କହିଅଛି ତା ସମାନ ସ୍ଥାନ। ଉତ୍ତର ଆସ ଆମେ ଲେଖିବା। ଖ ନମ୍ବର କି କହିଛି? ତା ଲାଗି ଶରୀରର ରକ୍ତବିନ୍ଦୁ ଦାନ ଯେ ନ କରି କୃତଜ୍ଞ, ସେ ପଶୁର ସମାନ। ତ ଆମ ଉତ୍ତର ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଗ ମୁଣ୍ଡ ଝାଳ ଗଡ଼ମାରି ସ୍ୱଦେଶ ମଙ୍ଗଳେ ଲେଖିଛନ୍ତି ନାମ ଅକ୍ଷୟ ଅକ୍ଷରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର କେତେ? 5। କ'ଣ ଦେଇଛି? ବିଶେଷଣ ପଦ ଗୁଡ଼ିକ ଚିହ୍ନାଇ ଲେଖ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ଅନିଳ ଆକାଶେ, ନବ ଜଳଧର, ତରା ଫୁଲ। ତ ଏହାର ଉତ୍ତର ହେଉଛି, ବିଶେଷଣ ପଦ ଗୁଡ଼ିକ ଲେଖ। ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନାଳ, ନବ ଓ ତାରା, ସରି, ତରା। 6 ନମ୍ବର କ୍ୱେଶ୍ଚନ୍, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ତ ଏହାର ଉତ୍ତର ହେଉଛି, ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମର ଅତି ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ କେତେ? 6 ନମ୍ବରର ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ତ ଏହାର ଉତ୍ତର ହେଉଛି, ଜନନୀ ଜନ୍ମଭୂମି ଭଳି ଆହାର ଓ ତାହାର ବକ୍ଷରେ ସେ ସ୍ନେହପୂର୍ଣ୍ଣ ସ୍ଥାନ ଦେଇଥିବାରୁ ସେ ଜନନୀ ସହିତ ସମାନ। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ପରିବାରରେ କେଉଁମାନେ ଆମର ପ୍ରିୟ? ତ ଏହାର ଉତ୍ତର ହେଉଛି, ପରିବାର ସମସ୍ତଙ୍କର ପାଇଁ ଖୁବ୍ ଆପଣାର। ପରିବାରର ଦୟାମୟ ପିତା, ସ୍ନେହମୟୀ ଜନନୀ ଓ ସ୍ନେହର ପିତୁଳା ପିତୁଳା ଭାଇ ଓ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇ, ତା'ର ମଙ୍ଗଳ ବିଧାନରେ ପାଇ ଆପଣା ଶରୀରରୁ ରକ୍ତ ଦାନ ନ କରେ, ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମହାପୁରୁଷମାନଙ୍କର ଜୀବନରୁ ଆମେ କି ଶିକ୍ଷା ପାଉ? ତ ଏହାର ଉତ୍ତର ହେଉଛି, ମହାପୁରୁଷମାନଙ୍କ ଜୀବନରୁ ଆମେମାନେ ନିଜର ସ୍ୱାର୍ଥ ତ୍ୟାଗ କରି ସ୍ୱଦେଶ ମଙ୍ଗଳ ଲାଗି ଆତ୍ମବଳି ଦେବା ନିମନ୍ତେ ଶିକ୍ଷା ପାଉ। କେତେ ନମ୍ବର? 7 ନମ୍ବର। ସ୍ନେହର ପିତୁଳା ଭଳି, ପିତୁଳା ଶବ୍ଦ ପୂର୍ବରୁ ଆମେ କେଉଁ ଶବ୍ଦ ବ୍ୟବହାର କରିହେବ, ଭାବି ଲେଖ। ତ ଏହାର ଉତ୍ତର ହେଉଛି ନୟନ ପିତୁଳା। କ'ଣ ଦେଇଛି 8 ନମ୍ବରରେ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ତ କ'ଣ ହେବ? ରବି ତାପ। ତ ଏହାର କ'ଣ ହେବ? ଶୋଭା ଧରେ, କିରଣ ଭିତରେ, ବିଚରଣ କରେ। ତ ଏହାର ଉତ୍ତର ହେବ କିରଣ ଭିତରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କାନନେ ଶୋଭା କେତେ, ବିହଙ୍ଗମ କୂଳ, ନବ ଜଳଧର, ତରା ଫୁଲ। ଏହାର ଉତ୍ତର ହେବ ତରା ଫୁଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯାହାର ଗୌରବ କେତେ, ଶରୀରର ଜୀବତ ପତନ ନିଶ୍ଚୟ, ସୁଖର ଉଦୟ। ତ ଏହାର ଉତ୍ତର ହେଉଛି ସୁଖର ଉଦୟ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆମ ଲାଷ୍ଟ କ୍ୱେଶ୍ଚନ୍। କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି, ଖୋଜି କରି ଲେଖ। ମେଘ, ବିଜୁଳି, ଚଢ଼େଇ, ତାରା, ପୃଥିବୀ। ତ ଏହାର ଉତ୍ତର ହେଉଛି ମେଘ ଜଳଧର, ବିଜୁଳି ସୌଦାମିନୀ, ଚଢ଼େଇ ବିହଙ୍ଗମ, ତାରା ନକ୍ଷତ୍ର, ପୃଥିବୀ ଧାରା।